ଶନିବାର ରବିବାର 2 ଦିନ ଛୁଟି ସରିଲା ପରେ ସୋମବାର ସକାଳଟା ମୋତେ ଟିକେ ଅଧିକ କଷ୍ଟ ଲାଗେ, କାହିଁକିନା ଜଲ୍ଦି ତ ଉଠିବାର ଥାଏ। ତା ଛଡ଼ା ସବୁ କିଛି କାମ ସମୟ ଅନୁସାରେ ସାରିବାକୁ ପଡ଼ିଥାଏ। ଆଉ ଆଜି ଟିକେ ଅଧିକ ମନ ଦୁଃଖ, କାହିଁକିନା ଭାଇ ଆଜି ତାର ହଷ୍ଟେଲ ଯିବ ବୋଲି ବାହାରି ପଡ଼ିଥିଲା। ଯେବେଠୁ ଆସିଲାଣି, ସମୟ ଟିକେ ବି ଜଣା ପଡ଼ୁନଥିଲା। ଭାଇ ଭଉଣୀ ସବୁ ମିଶିକି ବହୁତ ମଜାମସ୍ତି କରୁଥିଲୁ। ପୁଣି ମା ପୁଅ ଏକୁଟିଆ, ଏଇ କଥା ଭାବିକି ରାତିଠୁ ବହୁତ ମନ ଦୁଃଖ ହେଉଥିଲା। କିନ୍ତୁ ତା ଆଗରେ ଟିକେ ବି କାନ୍ଦୁ ନଥିଲି କି ମନ ଦୁଃଖ କରୁନଥିଲି। ସେ ଯାଇସାରିଲା ପରେ ଲୁହ ଜମା ବୋଲ ମାନିଲାନି। ଏଇଠି ରକ୍ତର ସମ୍ପର୍କ ସତରେ, ଯିଏ ଯୋଉଠି ଥାଉ ନା କାହିଁକି ସେ ଟାଣିବ। ଯେଉଁମାନେ ଘର ଛାଡ଼ିକି ବାହାରେ ରହିଛନ୍ତି କିମ୍ବା ଭାଇ ଭଉଣୀ ବାପା ମାଆଠୁ ଅଲଗା ରହିଛନ୍ତି ନା, ସେମାନେ ନିହାତି ଜାଣିପାରୁଥିବେ, ପାଖରେ ଆସିଥିବେ ଆଉ ଗୋଟେ ଦୁଇ ଦିନ ପରେ ଗଲା ପରେ କେମିତି କଷ୍ଟ ଲାଗେ। ମୋଠୁ ଅଧିକା ମୋ ପୁଅ ମନ ଦୁଃଖ କରୁଥିଲା। ସେ ସିନା ଛୋଟ ଛୁଆ, ତା ମନର ପ୍ରକାଶ କରିପାରୁନି। ସେ ପୁରା ଚୁପଚାପ ରହୁଥିଲା। ହଜବେଣ୍ଡ ବାର ବାର ଫୋନ୍ କରି କହୁଥିଲେ ତାକୁ ଟିକେ ସମୟ ଦେବାକୁ। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରି ଦେଇକି ତା ପାଖରେ ସମୟ ଦେଲି। ତାକୁ ଭାବିଲି ଟିକେ ଗାଧେଇକି ଜଲ୍ଦି ଖୁଆଇଦେବି। ଏଠି ତାକୁ ଖୁଆଇବାକୁ ଆଣିଲା ଭିତରେ ବି ସେ କାନ୍ଦୁଥିଲା। ତାକୁ ବୁଝେଇକି ପେଟେ ଖୁଆଇଦେଲି। କହିଲି, "ହଁ, ମାମୁଁ ଆସିବ।" ଏମିତି ତ ବୁଝେଇଦେଲି, କିନ୍ତୁ ମୋ ମନ ତ ବୁଝୁନଥାଏ। ଆଜି ପାଇଁ ରହିଲି। ଜୟ